ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କଞ୍ଚା ଇଲିଶି ମାଛର ତରକାରୀ, ଝୋଳ ବି କହିପାରିବେ, ବେସର ଝୋଳ। ସେଥିପାଇଁ ମୁଁ ଗୋଟେ ଇଲିଶି ମାଛ 700ରୁ 800 ଗ୍ରାମ ହେବ, ତାକୁ ଭଲ ଭାବେ ଧୋଇ କାଟି ତା ଦେହରେ ହଳଦୀ ଲୁଣ ଦରକାର ମୁତାବକ ମିଶାଇ ରଖିଦେଇଛି। ଏଥିପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ ନେଇଛି। ତାକୁ ଭଲସେ ଧୋଇ ପାଣିରେ ବତୁରେଇ ଦେଇଛି। ସେଥିରେ ଏବେ ଗ୍ରାଇଣ୍ଡର ଜାର୍ରେ ଲଙ୍କା, ରସୁଣ, ଗୋଟେ କୋଲା ପୁରା ବଡ଼ ରସୁଣ, ଗୋଟେ ଛୋଟ ପିଆଜ ପକାଇବା। ଦେଖନ୍ତୁ, ଏଥିରେ ଏବେ ସୋରିଷ ଆଡ଼୍ କରିଦେବା, ଛଙ୍କିକି ସୋରିଷ ଆଡ଼୍ କରିଦେବା। ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ପେଷ୍ଟ ପ୍ରସ୍ତୁତ କରିକି ଆମେ ରଖିଦେବା। ସେ ଯେଉଁ ଅଲଗା ଗୋଟେ ପିଆଜ ରଖିଥିଲେ, ସେ ପିଆଜକୁ କାଟିଦେବା, କଞ୍ଚା ଲଙ୍କାକୁ ଫାଳ କରିଦେବା ଆଉ ଟମାଟୋକୁ ବି କାଟିଦେବା। କାଟିକି ଆମେ ରଖିଦେବା। ଏଇଟା ଦେଖନ୍ତୁ, ଏମିତିଆ ଟାଇପ୍ର ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆପଣ ରଖିଦେବେ। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଆମେ 4ରୁ 5 ଚାମଚ କଞ୍ଚା ସୋରିଷ ତେଲ, ସୋରିଷ ତେଲ ପକାଇବା। ସୋରିଷ ତେଲ କମ୍ ହିଁ ପକାଇବା, କାରଣ ଇଲିଶି ମାଛରୁ ଅଲରେଡ଼ି ତେଲ ବାହାରେ। ସେଥିରେ ମୁଁ ଫୁଟେଇବା ପାଇଁକା ସୋରିଷ ପକାଇଲି। ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କା ଆଡ଼୍ କରିକି କଞ୍ଚା ଲଙ୍କାଟା ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କରିବି। ପିଆଜକୁ ଭଲସେ ଭାଜିବା। ଗ୍ୟାସ୍ଟାକୁ ମିଡ଼ିୟମରେ ରଖି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜିବା। ଦେଖନ୍ତୁ, ପିଆଜକୁ ଭଲସେ ଭାଜୁଛି ମୁଁ। ପିଆଜ ଭଲସେ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ କାଟି ହେଇଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ବି ଭଲସେ ପିଆଜ ଆଉ ଲଙ୍କା ସହିତ ମିଶାଇବା, ପୁରା ଯେମିତି ଟମାଟୋ ଆମର ମିଶିଯିବ, ତା ସହିତ ମେଳିଯିବ। ଟମାଟୋ ପୁରା ଜରିଗଲା ପରେ ସେଥିରେ ମୁଁ ସ୍ୱାଦ ମୁତାବକ ଟିକେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଯେହେତୁ ଆମେ କଞ୍ଚା ଲଙ୍କା ୟୁଜ୍ କରିଛନ୍ତି, କଞ୍ଚା ଲଙ୍କା ଟିକେ ରାଗ ଥାଏ, ସେଇଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଟିକେ କଲର୍ ପାଇଁକା ହିଁ ୟୁଜ୍ କରିଛି। ଆଉ କୌଣସି ଶୁଖିଲା ଲଙ୍କା ଗୁଣ୍ଡ କି ଶୁଖିଲା ଲଙ୍କା ୟୁଜ୍ କରିନି। ଏବେ ଦେଖନ୍ତୁ, ମୁଁ ମସଲାରେ ସେଇ ସୋରିଷ ମସଲାଟାକୁ ପକାଇଲି। ସୋରିଷ ମସଲାଟା ପକାଇକି ଭଲସେ କଷିବା ଯେତେ ପର୍ଯ୍ୟନ୍ତ ଆମର ତେଲ ନ ଉଠିଛି। ବାକି ବେଶୀ ସମୟ କଷିବାନି ସୋରିଷ ମସଲାକୁ, କାରଣ ସୋରିଷ ମସଲା ଅଧିକ ସମୟ କଷିଲେ ସୋରିଷ ମସଲାଟା ପିତା ହେଇଯାଏ, ତ ତରକାରୀ ଆମର ପିତା ଲାଗିବ। ସେଇଥିପାଇଁ ବେଶୀ ସମୟ ନ କଷି ଅଳ୍ପ ସମୟ କଷିବା। ଦେଖିବେ, ଯେତେବେଳେ ସାଙ୍ଗେ ସାଙ୍ଗେ ତେଲ ଉଠିଯିବ, ତେଲ ଉଠିଲା ମାନେ ଆମେ କଷା ବନ୍ଦ କରିକି ସେଥିରେ ଆମେ ଯେଉଁ ମାଛ ରଖିଥିବା ହଳଦୀ ଲୁଣ ଗୋଳା ହେଇକି ମାଛଟାକୁ ଆଡ଼୍ କରିବା। ଦେଖନ୍ତୁ, ତେଲ ସାଙ୍ଗେ ସାଙ୍ଗେ ବାହାରିଗଲା। ତାପରେ ଏଥିରେ ଆମେ ମାଛଟା ଆଡ଼୍ କଲେ। ମାଛଟାକୁ ଏମିତି ଖେଳେଇ ହେଇକି ଗୋଟେ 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 ପିସ୍ ହାତରେ ଏମିତି ସାଇଜ୍ କରିକି ହିଁ ରଖିଦେବେ। ତାକୁ ଧୀରେ ସେ ଖଡ଼ିକାରେ, ଦେଖନ୍ତୁ ମୁଁ ଯେମିତି ଓଲଟଉଛି, ସେମିତି ଧୀରେ ଧୀରେ ହିଁ ଓଲଟେଇବେ, କାରଣ ମାଛଟା କଞ୍ଚା ଅଛି, ଭାଙ୍ଗିବାର ବହୁତ ସମ୍ଭାବନା ଥାଏ। ଏମିତି ଧୀରେ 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 ଓଲଟେଇଲେ ଗୋଟେ ବି ମାଛ ଆପଣଙ୍କର ଭାଙ୍ଗିବନି। ଯେମିତି ଆପଣ ପକାଇଥିବେ ସେମିତି ହିଁ ଥିବ। ନା ଆପଣଙ୍କର ଝୋଳରେ ସେଇଟା ମେଲ୍ଟ ହେବ, ନା ମସଲାରେ ଭାଙ୍ଗିବ କି କୌଣସି ଇଏରେ ଭାଙ୍ଗିବନି। ଏମିତି ଧୀରେ ଧୀରେ ତାକୁ ଫ୍ଲିପ୍ କରି ମସଲା ସହିତ କୋଟ୍ କରାଇଦେବେ। କୋଟ୍ କରିବେ, ତା ସହିତ ସେଇଟା କଢ଼େଇର ତାତ ପାଇକି ସେ ଆରାମସେ ଭାଜି ବି ହେଇଯିବ ଟିକେ ଟିକେ। ତ ବହୁତ ଜଣଙ୍କର ମନରେ ଡାଉଟ୍ ଥାଏ ଯେ କଞ୍ଚା ଇଲିଶି, କଞ୍ଚା ମାଛ ବହୁତ ଆଇଁଷିଣିଆ ଲାଗିବ, ଖାଇ ହେବନି। ସେଇଟା କିନ୍ତୁ ପୁରା ମିଥ୍। ମାନେ ଏଇ ପ୍ରୋସେସ୍ରେ ଆପଣମାନେ ଥରେ କରିକି ଦେଖନ୍ତୁ, ଆଇଁଷିଣିଆ ଟୋଟାଲି ଲାଗିବନି ଆଉ ଖାଇବାକୁ ଏତେ ଟେଷ୍ଟ ଲାଗିବ, ଖାଲି ଗରମ ଭାତରେ ଆପଣ ଆକୁ ଲଗେଇକି ଖାଇଦେବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଆଉ ଟିକେ ଯେଉଁ ଦରକାର ମୁତାବକ ଯେତିକି ଆମର ଝୋଳ ରଖିବା କଥା, ସେ ଅନୁସାରେ ମୁଁ ପାଣି ଦେଲି। ଗ୍ରାଇଣ୍ଡର ଜାର୍ରେ ଲାଗିଥିବ ଯେତିକି ମସଲା, ସେଇଟାକୁ ଧୋଇଦେଲି। ଧୋଇ ଦେଇକି ସେଇ ପାଣିଟା ଆଡ଼୍ କରିଦେଲି ତା ଦେହରେ। କରିକି ଏବେ ବି ସେମ୍ ପ୍ରୋସିଜିଓର, ଧୀରେ ଧୀରେ ଖଡ଼ିକା ମାରିବେ। ଧୀରେ ଧୀରେ ଯେମିତି ପୁରା ଖଡ଼ିକା ମାରିଥିବେ, ଯେମିତିକି ଆମର ମାଛ ନ ଭାଙ୍ଗେ, ଆଉ ମସଲାରେ ପାଣିକୁ ମିଶାଇ ଦେବେ। ଦେଖନ୍ତୁ, ଗୋଟେ ବି ହେଲେ ମାଛ ମୋର ଭାଙ୍ଗିନି ଏପର୍ଯ୍ୟନ୍ତ। ଯେମିତି ମୁଁ ପକାଇଲା ବେଳେ ଥିଲା, ପାଣି ଦେଇ ସାରିଲା ପରେ ବି ଏମିତି, ଏବେ ବି ସେମିତି ମାଛ ଅଛି, ଦେଖିପାରୁଥିବେ ଆପଣମାନେ। ମୋତେ ଏଥିରେ ଆଉ ଟିକେ ପାଣି ଦରକାର ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରି ତାକୁ ଘୋଡ଼େଇ ଗ୍ୟାସ୍କୁ ସିମ୍ କରିଦେଇ 15 ମିନିଟ୍ ପାଇଁ ତାକୁ ବସେଇଦେଲି। ଦେଖନ୍ତୁ, ଅଲମୋଷ୍ଟ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ମାଛ ତ ଅଲରେଡ଼ି ସିଝି ସାରିଲାଣି। ଆପଣ ଦେଖିବେ, ଆପଣଙ୍କୁ ଯଦି ଏତିକି କନସିଷ୍ଟେନ୍ସି ଦରକାର ଝୋଳର, ଦେନ୍ ଆପଣ ଏଇ ଷ୍ଟେଜ୍ରେ ବି ତାକୁ ବନ୍ଦ କରିପାରିବେ। କିନ୍ତୁ ଯଦି ଚାହୁଁଛନ୍ତି ଆଉ ଟିକେ କନସିଷ୍ଟେନ୍ସି କମୁ, ଦେନ୍ ଆଉ 5 ମିନିଟ୍ ପାଇଁ ସିମ୍ରେ ବସେଇ ଦେଇପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର କଞ୍ଚା ଇଲିଶି ମାଛର ତରକାରୀ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ